गोपाल झियारी चाकरी को नहीं नरसिंह मिश्र मंतव्य उपरे कड़ा जवाब रखिंट नव दास झील दीपाड़ी दास एसबू मंतव्य आपण को शोभा देना कहते आपण मंतव्य मोते और मो पर आघात मो बापा आपण को बहुत बड़ सहयोगी थे बापा चरित्र उपर आंगुणी उठाइबा आमको आघात हत्याकांड को नहीं किसी तथ्य थे क्राइम ब्रांच को दिंतु बोली दीपाड़ी कहते चाकरी नवों पाखक गोपाल झियारी को नहीं जाऊवा कही कांग्रेस विधायक दल नेता नरसिंह मिश्र कन्स्पिरेसि प्रमाणित हो गला मुनिटा कन्स्पिरेसि को सन्देह करूली गोटे हूँ व्यवसाय दृष्टि आउ गोटे हूँ राजनीतिक दृष्टि आउ गोटे व्यक्तिगत बर्तमान जहाँ जमापड़ी व्यक्तिगत शत्रुता थिला एवं से व्यक्तिगत शत्रुता जो ही कन्स्पिरेसि होता कन्स्पिरेसि परिवार भितरे होता से अन्य किए भी सामिल थी पारे वर्तमान किसी ठोस प्रमाण आसुना सेटा प्रमाणित हम अनुसंधान कले जिते सब गणमाध्यम खबर बाहर मो पाखे तथ्य अच्छी ये तार झियारी को धरिक सब नवबाबू पाक जाऊ चाकरी से समय किसी अघटन घटि निये कह कि मोर घोर सन्देह हो कि गोटे अघटन घटी जो थे पर लोक षड़ करता हत्या करने एवं सफल होला बहुत संतोष भी लाभ कर जोटा कि आचार व्यवहार गोपाल रो प्रमाणित हो आज मु कांग्रेस रो वरिष्ठ नेता नरसिंह मिश्रों को किसी कहवाक चाहूँ सर आपण जड़े कांग्रेस रो बड़ वरिष्ठ नेता एवं मु आपण को बहुत सम्मान करुच्छे मो बापा आपण को बहुत बड़ सहयोगी मध्य थिले एवं मो बापा को हत्याकांड को 38 दिन मध्य एबे कंप्लीट हैनी आ जो प्रकार रे मो बापा को चरित्र उपरे आपण गणमाध्यम तरफ रु जो भी आपण मंतव्य रखुचंती ताकु सुनी कि मु आ मोर पूरा परिवार आज बहुत आघात हैछि आउ मु जते बेले छुआ थिली सर छुआ बेले मु जानी छि जे आपण मो बापा को सहित बहुत मिसिकी काम करिसंती किंतु जो एते घनिष्ठ संपर्क रही भी मध्य आपण जो प्रकार मो बापा विषय कही चरित्र उपर जो आंगुली उठाई आमको बहुत आघात आपण को कहवाक चाहिए आमर हिंदू धर्म हिसाब रे एवं ओडिशा रो संस्कृति हिसाब रे व्यक्ति देहांत परे चरित्र उपर आंगुली उठाइबार किछि एटा भल कथा नुह आउ बहुत विनम्रतार सहित मु कहिबाकु चाहूँ जे आपण गोटे बहुत वरिष्ठ वकील मध्य जदि आपणको पाखरे मो बापांको हत्याकांड को नेकि कोनोसी प्रकार भी ता भितरे किछि आपणको पाखरे तथ्य अछि ताहेले आपण सेटाकु जाई कि कोर्टरे दियंतु पुलिस को दियंतु आपण काहीकि ए सबु न करिकि आपण मो बापांको चरित्र उपरे आज कथा उठौछन्ति एवं विभिन्न प्रकार मंतव्य दौछन्ति गणमाध्यम तरफ ये सबू जिनस सर आपन को शोभा दूनी मु गोटे झी हिसाब से आपन को अनुरोध करुची कि प्लीज मो बापा चरित्र उपरे एमिति कथा आपन कहंतु प्रतिकांत नायक आम कलिंग टीवी सीनियर करेस्पोंडेंट आम सहित जोड़ी होती अधिक सूचना देवाई प्रतिकांत नव दास मृत्यु ठारू ए पर्यंत विभिन्न राजनीतिक दलर नेतांकर अनेक एभली स्टेटमेंट सामना को आसिलानी जहाँ बिवादर सूत्रपात तयारी होईची लागुच जमी नरसिंह मिश्रंकर ए स्टेटमेंट आगो को जाई आउ गोटे नुआ विवाद तयारी करूची प्रवीण देखंतु कांग्रेस विधायक दल नेता नरसिंह मिश्र पूर्वतन मंत्री नवकिशोर दास को जो देहांत हला बा गुली तांको मारिला गोपाल दास ता पछरे मोटिव टा कोन से मोटिव को लेके से पूर्वरु तीनोटी कथा कहउतले आइदर राजनीतिक शत्रुता हेतिबो नहले व्यक्तिगत शत्रुता हेतिबो नहले व्यवसायिक शत्रुता हेतिबो किंतु आज जदि आपण देखिबे कांग्रेस विधायक दल नेता नरसिंह मिश्र तांकर जो मंतव्य रखिछंती एथिरे जदि आपण देखिबे जो गोपाल दास थिले गोपाल दास को झियारी को कथा उठैछंती अर्थात
ତାଙ୍କ ଝିଆରୀଙ୍କୁ ନେଇକି ସେ ଯାଉଥିଲେ ଚାକିରି କଥା କହିଛନ୍ତି, ତ ଇଏ କାରଣ କି, ଏହା ପଛରେ କିଛି ରହିଛି କି? ତେଣୁ ଏ ଘଟଣାକୁ ତଦନ୍ତ କରିବା ପାଇଁ ସେ ଦାବି ରଖିଛନ୍ତି। ଆଉ ଯାହାକୁ ନେଇକି ଆପତ୍ତି ଉଠାଇଛନ୍ତି ନବ ଦାସଙ୍କ ଝିଅ ଦୀପାଇ ଦାସ, ସେ କହିଛନ୍ତି ଯେ କି ଏ ସବୁ ଯୋଉ ମନ୍ତବ୍ୟ ଦଉଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ତଥା ନରସିଂହ ମିଶ୍ର, ଇଏ ତାଙ୍କ ପରିବାରକୁ ତାଙ୍କୁ ଗଭୀର ଆଘାତ ଦେଇଛି। କାରଣ ଆପଣ ଜାଣିଛନ୍ତି ସେ କିଭଳି ସକ୍ ପାଇଛନ୍ତି, ଆଉ ଇଏ ଏବେ ସୁଦ୍ଧା ତାଙ୍କ ପରିବାର ସେ ଯୋଉ ସକ୍ରୁ ମାନେ ସେ ସକ୍ରୁ ଆସିପାରିନି ବାହାରକୁ। ତ ଏଭଳି ଆଘାତ ଯେତେବେଳେ ତାଙ୍କ ପରିବାରକୁ ଦିଆଯାଉଛି, ତାଙ୍କ ବାପାଙ୍କ ଚରିତ୍ର ଉପରକୁ ଅଙ୍ଗୁଳି ଉଠାଯାଉଛି, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଦୀପାଳି ଦାସ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସେ ଏକଥା ମଧ୍ୟ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ତଥା ନରସିଂହ ମିଶ୍ରଙ୍କ ପାଖରେ, ଯଦି କୌଣସି ରହିଛି କିଛି ତଥ୍ୟ ତାଙ୍କ ପାଖରେ ରହିଛି ମୋଟିଭକୁ ନେଇକି ତାଙ୍କ ପାଖରେ ଯୋଉ ସେ ଯୋଉ ଡାଉଟ କରୁଛନ୍ତି ବା ତାଙ୍କର ଯୋଉ ମନରେ ପ୍ରଶ୍ନ ରହିଛି ବା ତାଙ୍କୁ ଯୋଉଠୁ ତଥ୍ୟ ମିଳୁଛି, ଯଦି ସେ ବାବଦରେ କିଛି ତଥ୍ୟ ରହିଛି ତାହେଲେ ଦୀପାଳି ତାଙ୍କୁ ଅନୁରୋଧ କରିଛନ୍ତି ଯେ କ୍ରାଇମବ୍ରାଞ୍ଚ ହଉ ବା କୋର୍ଟ ହଉ ଏ ତଥ୍ୟ ରଖନ୍ତୁ, ତାଙ୍କ ବାପାଙ୍କ ହତ୍ୟା ସମ୍ପର୍କିତ ତଥ୍ୟ ରଖନ୍ତୁ। ଆଉ କିନ୍ତୁ ଏଭଳି ଷ୍ଟେଟମେଣ୍ଟ ଦେଇକି, ଯେହେତୁ ସେ ବର୍ତ୍ତମାନ ମାନେ ତାଙ୍କର ଦେହାନ୍ତ ହେଇଛି, ତାଙ୍କ ଚରିତ୍ରକୁ ନେଇକି ଏ ପ୍ରଶ୍ନ ଉଠେଇବା ତାଙ୍କ ପରିବାରକୁ ଆଘାତ ଦେଇଛି। ଏକଥା ବର୍ତ୍ତମାନ ଗୋପାଳ ଦାସ କାହିଁକି ନବ ଦାସଙ୍କୁ ହତ୍ୟା କଲା, ତାର ପ୍ରଶ୍ନର ଉତ୍ତର ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତେଣୁକରି ଏହି ଷ୍ଟେଟମେଣ୍ଟ ସବୁ ସାମ୍ନାକୁ ଆସୁଛି, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ବିଭିନ୍ନ ଦିଗ କାଢ଼ିବାକୁ ପଚାଉନାହାନ୍ତି, ଯାହା ଭିତରେ ନରସିଂହ ମିଶ୍ର ଯାହାକୁ ଏଇଠି ନବ ଦାସଙ୍କ ଝିଅ ପସନ୍ଦ କରୁନାହାନ୍ତି ତାଙ୍କ ଷ୍ଟେଟମେଣ୍ଟକୁ। ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ମର୍ଡର ମୋଟିଭକୁ ନେଇକି ଯେହେତୁ ଭିନ୍ନ ଭିନ୍ନ କଥା ଆସୁଛି, କାରଣ ଗୋଟେ ପଟେ ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ କନକ୍ଲୁଜନ ଡ୍ର କରିନାହିଁ, କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖିବେ ମୋଟିଭକୁ ନେଇକି ଭିନ୍ନ ଭିନ୍ନ କଥା କୁହାଯାଉଛି। ଯୋଉ କଥା ଆପଣ ଦେଖିବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପୂର୍ବରୁ ତିନୋଟି କଥା କହୁଥିଲେ, ଯେ ମୋଟିଭ ପଛରେ ଦୀପାଳି ଯୋଉ କଥାଟି ଉଲ୍ଲେଖ କରିଛନ୍ତି ଝାରସୁଗୁଡ଼ାରେ ମଧ୍ୟ ତାର ଗୁଞ୍ଜରଣ, ଅର୍ଥାତ ଝାରସୁଗୁଡ଼ାବାସୀ ବି ସେଇଆ ଅନୁଭବ କରୁଛନ୍ତି କି ଯେ ନରସିଂହ ମିଶ୍ର ଯାହା କହିଛନ୍ତି ଭୁଲ କହିଛନ୍ତି, ତାଙ୍କ ମନ୍ତବ୍ୟକୁ କେମିତି ଗ୍ରହଣ କରୁଛନ୍ତି ଝାରସୁଗୁଡ଼ାବାସୀ? ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ଯୋଉ ନବ ଦାସଙ୍କର ଯୋଉ ହତ୍ୟା ହେଇଥିଲା ସେ ହତ୍ୟାର ରହସ୍ୟ ଏପର୍ଯ୍ୟନ୍ତ ଫିଟି ନାହିଁ, ତଥାପି ଏବେ ବିଭିନ୍ନ ମହଲରେ ବିଭିନ୍ନ ଚର୍ଚ୍ଚା ହଉଛି ଏବଂ ନରସିଂହ ମିଶ୍ର ଯୋଉଭଳି ଭାବରେ ଗୋଟେ କଥା କହିଛନ୍ତି, ଏବଂ ଏହି କଥାକୁ ଖାଲି ଦୀପାଳି ନୁହେଁ ସମଗ୍ର ଝାରସୁଗୁଡ଼ାବାସୀ ମଧ୍ୟ ସ୍ତବ୍ଧ ହେଇଛନ୍ତି। କାରଣ ଦେଖନ୍ତୁ, ଆମେ ଯେତେବେଳେ ଜଣେ ମରିଯାଏ ଆମେ ତାଙ୍କ ଭଲ କଥା କହିଥାଉ କି ଲୋକ, କିନ୍ତୁ ଏବେ ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଯୋଉ ହତ୍ୟା ହେଇଛି, ସ୍ୱାସ୍ଥ୍ୟ ମନ୍ତ୍ରୀ ଯୋଉଭଳି ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ସେ ହତ୍ୟାକାଣ୍ଡର ବର୍ତ୍ତମାନ ରହସ୍ୟ ନ ଫିଟିବା ପର୍ଯ୍ୟନ୍ତ ଏବେ ବି ଏବେ ବିଭିନ୍ନ ମହଲରେ କଥା ଉଠୁଛି ଏବଂ ନରସିଂହ ମିଶ୍ର ଯୋଉଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ଝିଆରୀକୁ ମଧ୍ୟ ଯୋଡ଼ିଛନ୍ତି, ଯୋଉ ଗୋପାଳ ଦାସ ଝିଆରୀକୁ କଥା ଉଠାଉଛି, ନିହାତି ଭାବରେ ଏକ ଏକ ଘୃଣ୍ୟ କଥା। ତାକୁ ମଧ୍ୟ ଦୀପାଳି ଦାସ ଯୋଉ ଭାବରେ ତାଙ୍କୁ ଜବାବ ଦେଇଛନ୍ତି। ଦୀପାଳି ଦାସ ଏକଥା ବି କହିଛନ୍ତି, ଯଦି ନରସିଂହ ମିଶ୍ରଙ୍କ ପାଖରେ କୌଣସି ସେମିତି ତଥ୍ୟ ଅଛି ସେ ଯାଇକି ଦେଇପାରିବେ ତଦନ୍ତକାରୀ ଟିମ୍କୁ, ଯାହାଦ୍ୱାରା କୌଣସି ନିଷ୍କର୍ଷ ବାହାରି ପାରିବ। ଏବେ ଦୀପାଳି ଦାସଙ୍କ ଠାରୁ ଶୁଣିବା ପରେ ନରସିଂହ ମିଶ୍ର ଆଶା କରାଯାଇପାରେ ଏମିତି କିଛି ତଥ୍ୟ ଦେଇପାରନ୍ତି, ନହେଲେ ନିଜ ଷ୍ଟେଟମେଣ୍ଟକୁ ନେଇକରି ସ୍ପଷ୍ଟୀକରଣ ରଖିପାରନ୍ତି। ହଁ ଦେଖନ୍ତୁ, ଯୋଉଭଳି ଭାବରେ ନରସିଂହ ମିଶ୍ର କହିଛନ୍ତି ଏବଂ ଦୀପାଳି ଦାସ ମଧ୍ୟ ସେଇ ଜିନିଷ କହୁଛନ୍ତି କି ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ଆପଣ କ୍ରାଇମବ୍ରାଞ୍ଚକୁ ଦେଇପାରନ୍ତି, ପୋଲିସକୁ ଦେଇପାରନ୍ତି, ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ବାହାରିନି, ତଦନ୍ତ ଚାଲିଛି ଏବଂ ଏହି ତଦନ୍ତରେ ଯଦି କିଛି କାର୍ଯ୍ୟକାରୀ କରାଯିବ, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, ସେଇ ଜିନିଷ ଦୀପାଳି ଦାସ ମଧ୍ୟ କହିଛନ୍ତି, ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ତାହେଲେ ଆପଣ କ୍ରାଇମବ୍ରାଞ୍ଚକୁ ଦିଅନ୍ତୁ, ଆପଣ ତଦନ୍ତକାରୀ ଦଳକୁ ଦିଅନ୍ତୁ, ଆପଣ କୋର୍ଟକୁ ଦିଅନ୍ତୁ, ଯୋଉ ଓକିଲ ରହିଛନ୍ତି ସରକାରୀ ଓକିଲ ସେ ତାଙ୍କୁ ଦିଅନ୍ତୁ। ଦୀପାଳି ଦାସଙ୍କ ଏହି ପ୍ରତିକ୍ରିୟା ଉପରେ ନରସିଂହ ମିଶ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏବଂ ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।